ଆଇଲା ସୁଭଦ୍ରା ଟଙ୍କା ମା ସୁଭଦ୍ରାଙ୍କର କ୍ଷେତ୍ର ବାରିପଦାନୁ ରାଇଜର 35 ଲକ୍ଷ ନୁ ଏତକା ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଲେ ମୁଖ୍ୟମନ୍ତ୍ରୀ ଦେଇଥିବାର କଥା ପୁରା କରୁଛୁ କହିଛନ୍ ମୁଖ୍ୟମନ୍ତ୍ରୀ। ସିଆଡ଼େ ଯୋଜନାକେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବରୁଡ଼ା। ସୈତାନ ପାଲଟିଲା ଜନମ କଲା ବୁଆ ଜଙ୍ଗଲେ 14 ମାସର ପୁଅକେ ହତ୍ୟା ତେହେରୁ 12 ବର୍ଷ ଝିକେ ଛୁରାମା ନୂଆପଡ଼ା ଜିଲ୍ଲା ବଡ଼େନ ଥାନା ଅଞ୍ଚଳରେ ଛାତିତର ଘଟଣା ଗୁରୁତର ଝିଅ ବଡ଼େନ ମେଡିକାଲରେ ଭର୍ତ୍ତି ଅଭିଯୁକ୍ତ ଜହ୍ଲାଦ ବାପା ଫେରା। ବଛରୁତାରୁ ବଛର ବିତୁଛି ହେଲେ ନାଇଁ ସରୁଛି ବ୍ରିଜ କାମ 24 ବର୍ଷର ବିଜେଡି ସରକାର ବିକାଶ ନାଁରେ ଖାଲି ଦେଇଛେ ଧୋକା ବ୍ରିଜ କାମ ସରବା ଲାଗି ଆର୍ କେତେ ବଛ ନେବା ପ୍ରଶାସନ କେବେ ସରବା ବାରିପଡ଼ା ସୈନ୍ତଲା ବ୍ରିଜ କାମ। ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଲାଗି ସଜବାଜ ମହାନବମୀ ନେ ମାଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଗହଲ ଚହଲ ଭବାନୀ ପାଟନାର ସହର ଏହା ଦେନୁ ମାଙ୍କର ପିଠେ ମାନସିକ ଧାରି ଭକତ କରିବେ। ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ନବରାତ୍ର ଫିଦିନ ପୀଠ ମାନକେ ଭିନ୍ ଭିନ୍ ଦେଶେ ଦର୍ଶନ ଦେଉଛନ୍ ମା ଗହର ଚହର ଅଷ୍ଟଚଣ୍ଡୀଙ୍କର ସହର ସୁବର୍ଣ୍ଣପୁର ଆଇଜ ବଗଲାମୁଖୀ ବେଶେ ଦର୍ଶନ ଦେଉଛନ୍ ଇଷ୍ଟଦେବୀ ମା ସୁରେଶ୍ୱରୀ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।